दर्शक बंधु जेमती कि आपण मानक आरंभ आमे कहिछु कि श्रेष्ठ आठ नुहंती आम पाखे अच्छा श्रेष्ठ न माने वाइल्ड कार्ड आसी सारी सो मुझे जानी आपण मैंने समस्ते बहुत उत्कंठार सहित अपेक्षा करेंगे वाइल्ड कार्ड परफॉर्मेंस केमी हम देखा चाहते आउ डेरी करानी आसतु गोटे जोरदार ताली स्वागत करवा वाइल्ड कार्ड कंटेस्टेंट जी सारी फाइनलिस्ट मान आम परवर्त सोलो परफॉर्मर आर्यसुता परिडा
बहुत बड़ा मौका मिलछ तुमको एंड तुम्हें बहुत लकी वाइल्ड कार्ड ही के आसी छ एंड आज ही परफॉर्मेंस दो छ ग्रैंड फिनाले रे भाभी थिलो भाभी नथिलो ना भाभी नथिबा स्वप्न भी एठी साकार हुए और सेटा देखो तुम्हें होछ तार सब बड़ा एग्जांपल सो वर्तमान जानिबा वाइल्ड कार्ड ही के आसीबा परे ए परफॉर्मेंस रो कोन इफेक्ट हे छि ओके आरंभ करबी मनमत भाई ना आपन को पाखरो पिला मन को परफॉर्मेंस समस्त भलो गाउ चंती तांको परफॉर्मेंस विषय रे विशेष किछ कमेंट करिवार नहीं खाली निजरो स्मृति फेरी आसुची माने ए सब गीत माध्यम रे जहा जहा सब स्मृति घटीला से स्मृति सब एगेन रिपीट होती आसिक आज मंच में आर्य सुधा भल गाइला एटा निहाती भाव में गोटे एत पॉपुलर गीत बढ़िया लगे आर्य सुधा थैंक यू सर धन्यवाद गीता पा ना लुरिया आर्य सुधा बरा चमकई देला हमको हटा अरे कोठी दिला ई जिनसटा पुनी केते बढ़िया गाइल आ जगन्नाथ पाखे अल्प समय अच्छे पहुँची भारी दुख लगुच लोरिया काली ठुए पे देखुनी किसी कह सुजोग पाइबुनी तार गोटे बाट अच्छी कौन कार्यक्रम सीना सर तापर खाली आप देखिए जमी सिकुरी भाई थे कही चौबीस घंटा लगे मान टेक्नोलॉजी मुझे जो कह टेक्निकली बहुत आगे जी एंड आम समस्ते आम फोन देखा ଏମାନେ ତ ଏତେ ଭ୍ୟୁଜ୍ ଆସିଗଲାଣି ଆରେ ସାର୍ ଏତେ ଗୀତ ହେଲାଣି ଏଗୁଡ଼ା ସବୁ ଯୋଉଟା ଆମେ ଦେଖିଛୁ ସେଇଟା ହବ ଆମେ ଯୋଉ ଫେସ୍ ଟୁ ଫେସ୍ ଇଣ୍ଟରାକ୍ସନଟା ହଉଛି ଏଇଟା ମିସ୍ କରିବୁ ଆମେ ଆଉ ଏଇ ଜିନିଷଟା ଅଲ୍ ଦ ଭେରି ବେଷ୍ଟ ବେଟା ଥ୍ୟାଙ୍କ ୟୁ ବଢ଼ିଆ ଗାଇଲ ବହୁତ ଭଲ ଲାଗିଲା ଥ୍ୟାଙ୍କ ୟୁ ବହୁତ ବହୁତ ଧନ୍ୟବାଦ ସିକୁନି ଭାଇନା ଆମର ଲସ୍ ପବ୍ଲିକର ଗେନ୍ ଆରେ ସୁତାର ଏଇ ଯୋଉ ଫିନାଲେରେ ପରଫର୍ମାନ୍ସଟା ଗୋଟେ ଫିନାଲେ ଲାଇକ୍ ପରଫର୍ମାନ୍ସ ହେଲା ଥ୍ୟାଙ୍କ ୟୁ ସାର୍ ଏବଂ ତମେ ଆର୍ଯ୍ୟସୁତା ଏଇ ମଞ୍ଚକୁ ଆଜି ୱାଇଲ୍ଡ କାର୍ଡ ଏଣ୍ଟ୍ରିରେ ଆସି ଖାଲି ଏତିକି କହିଲା ଯେ ଆପଣମାନେ ହୁଏତ ମୋତେ ଭୁଲି ଯାଇଥିବେ ମୁଁ ଆଉ ଥରେ ମୋ ବିଷୟରେ ମନେ ପକାଇଦେବାକୁ ଆସିଲି ଓ ଆମେ ମନେ ରଖିଲୁ ଧନ୍ୟବାଦ ଥ୍ୟାଙ୍କ ୟୁ ସାର୍ ବହୁତ ବଢ଼ିଆ ବହୁତ ବଢ଼ିଆ ନମିତା ମ୍ୟାଡ଼ାମ ଇଏ ଆଉ ଗୋଟେ ମାଇଲ୍ ଷ୍ଟୋର ଆଜ୍ଞା ପୁଣି ଆମ ପିଲାଦିନ ମୁଁ ଫେରିଗଲି ଖରାପ କଲି କି ବିଲକୁଲ ନୁହେଁ ପିଲାଦିନକୁ ଫେରି ଯାଉଛ ମାନେ ବହୁତ ବଡ଼ କଥା ଏଇଟା ବହୁତ ବଡ଼ ବହୁତ ଖୁସିର କଥା ମୁଁ ତ ଯାଏ ବଡ଼ ବି ହେଇନି ଅବି ତ ଆମର ସେଇଠି ରହିଯାଇଛି ଆଚ୍ଛା ହଉ ଏଇଟା ଆକ୍ଚୁଆଲି ଏଇ ଗୀତଟା ଆମ ପାଇଁ ଗୋଟେ ମେଡିସିନ ମାନେ ସେ ମାନିଟା ତମକୁ କହୁଛି ଜାଣିଛ ଛୋଟିଆ ଛୋଟିଆ ଛୁଆମାନଙ୍କୁ ଯେତେ ରାତିରେ ଶୁଅନ୍ତିନି ଏଇ ଗୀତଟା ବଜେଇଦେଲେ ସେମାନେ ଶୋଇପଡ଼ନ୍ତି ଏଇଟା ଗୋଟେ ଜ୍ୱଳନ୍ତ ଉଦାହରଣ ହେଲେ ମୋ ଛୁଆ ଦୁଇ ଜଣ ମାନେ ତାଙ୍କ ଦେହ ଖରାପ ଥିଲେ ବି ସେ ଯେଉଁ ନାଇଁ ସେ ଯେଉଁ ଲାଗିଛି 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 ସେ ଯେଉଁ ଜିନିଷଟା ସେତିକି ବେଳେ ସେ ଏମିତି ଡିଅନ୍ତି ସେ ଗୀତରେ କ'ଣ କହିବି ଲୁଲା ମାନେ ଦୁଇ ଗୋଡ଼କୁ ଟେକିକି ଡେଇଁବେ ଡେଇଁବେ ଆଉ ତାପରେ କ'ଣ କି ଜ୍ୱର ଫର ହେଇଥାଏ କି କିଛି ଗୋଟେ ଦେହ ଖରାପ ଥିଲେ ଏ ଗୀତଟା ମୋର ମେଡ଼ିସିନ ବଜେଇଦେଲା ମାନେ ଆଉ କାନ୍ଦ ବନ୍ଦ ସାଙ୍ଗେ ସାଙ୍ଗେ ହଁ ମୁଁ ବହୁ ଜଣଙ୍କର ଦେଖିଛି ଛୋଟ ଛୁଆଙ୍କ କଥା କହୁଛି କାନ୍ଦୁଥିବେ ଜୋରେ ଯେମିତି ସେ ଗୀତଟା ଯେମିତି ବାଜିବା ଆରମ୍ଭ ହବ ଚୁପ୍ ସବୁ ଶୁଣିବେ ଆଉ ଠିକ୍ ସେଇ ଜାଗାରେ ତାଙ୍କ ଗୋଡ଼ ହାତ ଏମିତି ହଲିବ ଆଜ୍ଞା ଆଜ୍ଞା ଏଇଟା ଗୋଟେ ମେଡ଼ିସିନ କାମ ଦେଉଥିଲା ଏଇଟା ବଢ଼ିଆ ଗାଇଲା ଆଜି ମାନେ ଯେମିତି ଭାଇନା କହିଲେ ଆମର ଆଜି ଯେଉଁ ଗ୍ରାଣ୍ଡ ଫିନାଲେର ଗୋଟେ ବଢ଼ିଆ ଆଟମସ୍ଫିୟର ଗୋଟେ ବହୁତ କ୍ରିଏଟ୍ ହେଇଗଲା ଗୋଟେ କାହାର ସମସ୍ତଙ୍କ ଗୋଡ଼ ହଲୁଥିଲା ମୁଁ ଦେଖୁଥିଲି ଗୋଡ଼ ହାତ ବଢ଼ିଆ ମା ବହୁତ ଭଲ ଗାଇଲା ଥ୍ୟାଙ୍କ ୟୁ ମ୍ୟାମ୍ ଧନ୍ୟବାଦ ପ୍ରଶାନ୍ତ ଭାଇନା ଆର୍ଯ୍ୟ ସୁତାକୁ ପୁଣି ଥରେ ଏଇ ଫାଇନାଲ ମଞ୍ଚରେ ଦେଖି ଆକ୍ଚୁଆଲି ମୁଁ ବହୁତ ଖୁସି ପ୍ରାଉଡ଼ ଅଫ୍ ୟୁ ଅଲସୋ ଆଜି ବହୁତ ପରଫରମାନ୍ସ ଏତେ ନାଇସ୍ କରିଛ ବହୁତ ବଢ଼ିଆ କରିଛ
ଗୀତଟା ଏତେ ଏତେ ପପୁଲାର ଯେ ଲେଭେଲର ଉପର ଗୀତ, ମାନେ ୟାକୁ ଆଉ କିଛି ସୀମା ଭିତରେ ବାନ୍ଧିବାର ପପୁଲାରିଟି ହିସାବରେ ସୀମା ଭିତରେ ବର୍ଦ୍ଧିତ ନୁହଁ, ଇଏ ଇଏ ଆଉଟ୍ ଅଫ୍ ଲିମିଟ୍ର ହେବକ୍ ସୃଷ୍ଟି କରିବା ଗୀତ, ପୁରା ମାଇଣ୍ଡଟା ରିଫ୍ରେଶ୍ ହେଇଗଲା ବହୁତ ଦିନର ଶୁଣିବା ଗୀତକୁ ପୁଣି ଥରେ ଯେତେବେଳେ ଶୁଣୁଛେ ସେଇ ମାହୋଲ ଆସିଯାଉଛି, ମଞ୍ଚର ମାହୋଲ। ଆମେ ଯେହେତୁ ମଞ୍ଚର କଳାକାର, ଷ୍ଟେଜ୍ରେ ସେଇ ଯେଉଁ ପପୁଲାରିଟି ଗୀତରେ ଆମେ ଦେଖିଛୁ, ଲୋକ ନାଚିବା ଦେଖିଛୁ, ଲୋକ ଏଠି ବି ଦେଖୁନୁ ସେ ଯେଉଁ କାଳିଆର ଡୋରି ଲାଗି ସେତେବେଳକୁ ଆମର ମ୍ୟୁଜିସିଆନ୍ସ ମାନେ ମାନେ ଦେଖ ସେ ଯେଉଁ ରିଦିମ୍ର ଜମକ ସେଇଠି ଅଛି, ଆମ ପୂର୍ଣ୍ଣ ଭାଇ କୁହନ୍ତୁ, ମୁନୁ ଭାଇ, ଏସବୁ ଏସବୁ ସେ ରିଦିମ୍ରେ ଭଜି ଯାଇଛନ୍ତି। ତେଣୁ ସେଇଟା ହିଁ ଗୀତର ଚାର୍ମ। ଯେତେ ଇନ୍ଷ୍ଟ୍ରୁମେଣ୍ଟ ପ୍ଲେୟାର, ଓଡ଼ିଶାର ସମସ୍ତେ ସୁନାମଧ୍ୟାନ ପ୍ଲେୟାର, ଏ ଗୀତକୁ ଆହୁରି ଚାର୍ ଚାନ୍ଦ ଲଗେଇଛନ୍ତି। ତେଣୁ ଟିକିଏ ଜୋରରେ ଟିକିଏ ତାଳି ଦେବା ତାଙ୍କ ପାଇଁ, ଦି ବେଷ୍ଟ ପରଫର୍ମାନ୍ସ କରିଛନ୍ତି ସେମାନେ ମଧ୍ୟ ତମ ଗୀତକୁ। ଆଜି ଆଉ ଜଣେ ବେଶୀ ଉପଭୋଗ କରିଛନ୍ତି ତମ ସାଇଡ଼୍ରେ ଯିଏ ଅଛନ୍ତି, ସେ ପୁରୁଣା ଦିନକୁ ମନେ ପକାଉଥିଲେ। ତେଣୁ ଓଭରଅଲ୍ ଆଜି ପୁରା ମୋର ଫ୍ଲାସ୍ବ୍ୟାକ୍ ହିଁ ଚାଲିଛି ସମସ୍ତଙ୍କର। ଆକ୍ଚୁଆଲି ସମସ୍ତ କିଏ କହିବି, ମୁଁ ମାନେ ମୁଁ ନିଜେ ଦେଖିଛି ଗୋଟେ ରିକ୍ସାବାଲା ହେଲା, ସେ ଟିକେ ଏଜେଣ୍ଟ ଭାଇ ମାନେ ଟିକେ, ସେ କ'ଣ କରୁଛନ୍ତି କଳ ମୂଳରେ ବସିକି ଗାଧୋଉଛନ୍ତି, କଳର ତଳେ ବସିକି ଗାଧୋଉଛନ୍ତି, ହାତରେ ବାଲ୍ଟି ଆଉ ଗୋଟେ ମଗଟେ ଅଛି, ସେ ବାଲ୍ଟିରୁ ପାଣିରେ ନେଇକି ମଗରେ ଢାଳି ହେଉଛନ୍ତି, ନିଜେ ନିଜେ ଢାଳି ହେଇକି ଗାଉଛନ୍ତି, ମୋତେ ଚନ୍ଦନ ପାଣିରେ ଗାଧେଇ ଦେଲୁ ମୁଁ କାଳିଆ ପାଖକୁ ଯାଉଛି, ବୁଝିପାରୁଛ ନା। ମାନେ ସେ ଯେଉଁ ଏ ଗୀତଟା ଗୋଟେ ମାନେ ଗୋଟେ କମନ୍ ଗୀତ ହେଇଯାଇଥିଲା, ମାନେ ଯେମିତି ଏଇଟା ସମସ୍ତଙ୍କ ପାଇଁ, ମାନେ ଆକ୍ଚୁଆଲି ଏ ଗୀତଟା କ'ଣ କି ଗୋଟେ ଦେବଦାସୀ କହୁଛି, ମାନେ ଯେ ମୁଁ ଯାଉଛି କାଳିଆକୁ ଦେଖିବା ପାଇଁ, ମୋତେ ଏମିତି ଏମିତି ସବୁ ସଜ କର, କାନିରେ ମୁଁ ବାନ୍ଧି ଦିଅ ଗୋଟା ନଡ଼ିଆ, ମାନେ ଯେଉଁ ସେଇ ଯେଉଁ ଗୋଟେ ଫିଲିଙ୍ଗସ୍ ଯେଉଁ, କିନ୍ତୁ ସେ ଯେଉଁ ରିକ୍ସାବାଲା ଭାଇକୁ ମୁଁ ଦେଖିଲି ସେ ପାଣିଟା ନିଜେ ନେଇ ଢାଳୁଛନ୍ତି, ଢାଳିକି ଏ ଗୀତଟା ଗାଉଛନ୍ତି, ମାନେ ସେ ଖାଲି ପାଣିଟାକୁ ବି ଚନ୍ଦନ ପାଣି କରିଦେଇଛନ୍ତି ସେ, ମାନେ କି ଭାବ ଦେଖ କାଳିଆ ପାଖରେ କି ଭାବ, ଆଉ ସେଇ ଖାଲି ପାଣି ବି ତା ପାଇଁ ଚନ୍ଦନ ପାଣି ହେଇଯାଇଛି। ସେଇଥିପାଇଁ ଏ ଗୀତ ଯେଉଁ କଥା କହିଲେ, ଏମିତି ଅନେକ ଇନ୍ସିଡେଣ୍ଟସ୍ ବହୁତ ଜାଗାରେ ଏମିତି ସେ ଗୀତ ଗାଇ ଚାଲିଛନ୍ତି, ଯେମିତି ପିଲାଙ୍କ ପାଇଁ ଏମିତି, ଏ ହେଉଛି ଭାବର କଥା, ଏକ ଚିରନ୍ତନ ସୃଷ୍ଟିର କଥା। ତେବେ ଆଜି ଗାଇକିରି ତମେ ଓଡ଼ିଶାକୁ ପୁଣି ଥରେ ସେ ରିଫ୍ରେଶ୍ କରିଦେଲ ତମେ ପୁରୁଣା ଦିନକୁ। ଧନ୍ୟବାଦ, ଆର୍ଯ୍ୟସୁତା। ଆଜ୍ଞା ମ୍ୟାମ୍, ତମେ ଆସିକି ମଞ୍ଚ ଉପରେ କହିଦେଲ ଯେ ମୋ କାହାଣୀ ଏବେ ବାକି ଅଛି, ପିକ୍ଚର ବି ବାକି ହେ। ବହୁତ ଖୁସି ଲାଗିଲା। ତମକୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି, ତମେ ମ୍ୟାଡ଼ାମ୍ଙ୍କ ଗୀତ, ନମିତା ମ୍ୟାମ୍ଙ୍କ ଗୀତ ବହୁତ ଶୁଣ ନା? ଆଜ୍ଞା, ବହୁତ ଶୁଣ। ମୋତେ ତମ ଗାଇକିରେ ବି ସେଇ ଝଲକ୍ଟା, ତମେ ମ୍ୟାମ୍ଙ୍କଠୁ ଅନୁପ୍ରାଣିତ ହେଇକିରି ତାଙ୍କର ଟିକେ ଟିକେ ଝଲକ୍ ଦେଖେଇବା ପାଇଁ ଚେଷ୍ଟା କରୁଥିଲ ଏ ଗୀତରେ, ଯେଉଁଟାକି ଏ ଗୀତର କ୍ରିମ୍ ଗୁଡ଼ା ଥିଲା, ଆଉ ସେଇଥିରେ ବି ତମର ନିଜସ୍ୱ ଛାପ କିଛି ତମେ ଦେଇଥିଲ। ତମେ ବହୁତ ଚେଷ୍ଟା କରିଛ ଯେ ଗୋଟେ ଏତେ ଲୋକପ୍ରିୟ ଗୀତକୁ ଆଟେମ୍ପ୍ଟ କଲ, ତେଣୁ ବହୁତ ଖୁସି ଲାଗିଲା, ଆଉ ତମକୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ। ଥ୍ୟାଙ୍କ ୟୁ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ଆର୍ଯ୍ୟସୁତା, ମାନେ କମ୍ ବ୍ୟାକ୍ କରିଛୁ ଆଉ ସମସ୍ତଙ୍କୁ ଜଣେଇ ଦେଉଛ ଯେ ମୁଁ ଫେରି ଆସିଛି, ଫୁଲ୍ ଫର୍ମରେ ଅଛି। ବହୁତ ବଢ଼ିଆ ଲାଗିଲା ତମକୁ ଦେଖିକି। ଆଣ୍ଡ ମାର୍କସ୍ କଥା କହିବି, ଯେମିତି ସମସ୍ତଙ୍କୁ କହୁଛି ଆମେ ଏବେ ବିଲକୁଲ ଜାଣିପାରିବାନି, କାରଣ ମାର୍କସ୍ ପୁରା ଏବେ ହିଡ଼ନ୍ ରହିବ, ଏକଦମ୍ ଏଣ୍ଡରେ ଆମେ ମାର୍କସ୍ ଜାଣିବା। ଏବେ କିନ୍ତୁ ତମେ ଯିବ ନିଜର ଡୁଏଟ୍ ପରଫର୍ମାନ୍ସ ପାଇଁ ରେଡ଼ି ହେବ। ଅଲ୍ ଦ ବେଷ୍ଟ। ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ୍ ଡିଟିଏଚ୍ ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।